ଓହୋ, ତୁ ସ୍କୁଲରେ ଅଛୁ ପରା? ଆରେ ସ୍କୁଲର ହାଲଚାଲ କ'ଣ କର ବାପା? ଆମ ଜୀବନ ଆଉ ନା ପାଠ ପଢା ଆଗ କ'ଣ କ'ଣ ଆମ ଜୀବନ ଆଉ ନା ପାଠ ପଢା ଆଗ ମାଲୁ କ'ଣ ଏମିତି କହିଲେ? ହଉ ବାପା ଠିକ ଅଛି, ମୁଁ ଭୁଲ ଭାଲ ଲୋକକୁ ବୋଧେ ପଚାରିଦେଲି ଆଉ। ଆରେ ଆମର ଆଉ ଗୋଟେ ଝିଅକୁ ପଚାରେ, ମାଗିଲୋ ସ୍କୁଲ ଆଇଥିଲୁ ପରା? ଛାଡ଼ରେ ବାପା, ସେ ପିଲାଟାକୁ ଏତା ପଚାରିଲି ହେଲେ ମତେ କହୁଛି ମୋର ଜୀବନଟା ଆଗ ନା ପାଠ ପଢା ଆଗ। ସେ କ'ଣ ପାଇଁ ଏତା କହିଲେ ମୁଁ କିଛି ବୁଝିପାରିଲିନି, କ'ଣ ହେଇଛି କିଲୋ ମା? ଦରକାର ଆମର ତା କିଛି ବୁଝନ୍ତୁ, ନହେଲେ ଆମେ ସ୍କୁଲ ଆସିବୁନୁ। ଇଏ କ'ଣ ଏତା କହିଲେଣି? ଆଉ ଟିକେ ସେ ପୁଅ ପାଖକୁ ଯିବା। ବାପରେ, କ'ଣ ପାଇଁ ଏତା କହିଲୁ? ସେ ନାନୀ ବି ଏମିତି କହିଲାଣି, ତୁମେ ବି ଏମିତି କହୁଛ, କ'ଣ ହେଲା? ଛାତ ଗଳି ପଡ଼ୁଛି, ଆମେ ସ୍କୁଲ ଆସିବୁନୁ, ଆମ ଜୀବନ ଆଗ ନା ପାଠ ପଢା ଆଗ। ଦଦରା ଯାଇ ଉଇ ଖାଇଯାଉଛି, ସାପ ମାପ ସବୁ ପଶି ଯାଉଛନ୍ତି, ଆଉ ବଲୁରୀ ବସା ବି ପ୍ରବଳ, ତ ଆମେ ସବୁ ତଳେ ବସିଛୁ, ଆମ ଭବିଷ୍ୟତ ପୁରା ଅନ୍ଧାର। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଆମକୁ ନୂଆ ସ୍କୁଲଟିଏ କରିକି ଦିଅନ୍ତୁ। ଆମେ ସମ ସ୍କୁଲରେ ଏଠି ବସିଲା ବେଳୁ ଛାତ ଭାଙ୍ଗି ଯାଉଛି, ସ୍କୁଲ ନଳକୂପ ଅଛି କିନ୍ତୁ ଖରାପ ହେଇଯାଇଛି, ଆଉ କବାଟ ଫବାଟ ଭାଙ୍ଗି ଯାଇଛି। ସାର୍ ମାନେ ତଳେ ବସୁଛନ୍ତି, ଚେୟାର ଫେୟାର କିଛି ନାହିଁ, ତ ସରକାର ଆମ କଥା କିଛି ବୁଝନ୍ତୁ, ନହେଲେ ଆମେ ସ୍କୁଲ ଆସିବୁନୁ। ଆମ ସ୍କୁଲର ଛାତ ଗଳି ପଡ଼ୁଛି ଓ ପକା ଗୁଡ଼ିକ ଭାଙ୍ଗି ଯାଇଛି, କବାଟ ବି ଭାଙ୍ଗି ଯାଇଛି, ଏଠାରେ ନଳକୂପ ବି ଭାଙ୍ଗି ଯାଇଛି, ଆମ ଭବିଷ୍ୟତ ଅନ୍ଧାରରେ, ସରକାର ଆମ କିଛି ବୁଝନ୍ତୁ। ମୁଁ ଆଇଥିଲି ବୋଇଲେ ମୋର ସାଙ୍ଗମାନେ କେମିତି ପାଠ ପଢୁଛନ୍ତି ଦେଖିବାର ନାଗି, ଏଇଠି ମୋର ସାଙ୍ଗମାନେ କହିଲେଣି ମୋର ଜୀବନ ଆଗ ନା ସ୍କୁଲ ଆଗ, ହେଡ଼ି ସିଏ କହିଲେଣି ସ୍କୁଲ ନ କଲେ ପାଠ ପଢିବାକୁ ଆସିବନି, ହେରି ପିଲା ପୁଣି କହିଲେଣି କି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ସ୍କୁଲ କରିଦିଅ। ସ୍କୁଲ କ'ଣ ହେଇଛି କି? ଚାଲିଲେ ଚାଲିଲେ ଟିକେ ସ୍କୁଲ ଭିତରୁ ପଳେଇ ଆସିବା। ବଲୁରୀ ବସା ନା କ'ଣ? ଏଇଟା ସ୍କୁଲରେ ପାଠ ପଢେଇ ହେଲେ ପିଲାନା ସେଇଠି ପାଠ ପଢିବେ ନା କ'ଣ କରିବେ? ହେ ଭଗବାନ, କିସ କରିବ? ସ୍କୁଲ ଦେଖିଲେ ମୋତେ ଆକା ଡର ଲାଗୁଛି, କେମିତି ଫାଟିଛି ଦେଖବା। ଇଏ ବୋଉଲୋ, ଏତା ଯଦି ଭୁଷୁଡ଼ି ପଡ଼ିବ, ଏଇଟା ସତରେ ସେ ପିଲା ଠିକ କହିଥିଲା ଆଉ, ଜୀବନଟା ଆଗ ନା ସ୍କୁଲଟା ଆଗ, ଆରେ ସତ ତ। ଆଚ୍ଛା, ଏମାନେ ଯେଉଁ ପାଠ ପଢିବାକୁ ଆଉଛେ, ତାଙ୍କ ଅଭିଭାବକମାନେ ତ କେତେ ଟେନସନ୍ ରାକା ରହୁଥିବେ, ପିଲା ପାଠ ପଢିବାକୁ ଯାଇଛି ମାତ୍ର ଘରକୁ ଫେରିବ ନା ନାହିଁ? କାହାର ପଚାରେ ହେଡ୍ ତାଙ୍କର ବାପା ଛିଡ଼ା ହେଇଛନ୍ତି ନା କ'ଣ? ଭାଇ ନା କିଏ, ଏରେ ସ୍କୁଲର ଏତା ହେଇପଡ଼ିଛି, ପିଲାମାନେ କ'ଣ ଏତା କହୁଛନ୍ତି, ଆଉ ଆପଣ କ'ଣ କହୁଛନ୍ତି? ପିଲାମାନଙ୍କୁ ବି ସ୍କୁଲକୁ ଛାଡ଼ିବୁନୁ, କାହିଁକିନା ଏ ବିପଦରେ ପଡ଼ିବ ଛୁଆ, ଆଜି ଛୁଆ ଡେଥ୍ ହେଇଯିବ, ସେ ରିକ୍ ସରକାର ନେବ। ସରକାରକୁ ନିବେଦନ କରୁଛୁ ଯେ ଆମର ନୂଆ ସ୍କୁଲ କରାଯାଉ, ପାଣି ଆଉ ସ୍କୁଲ ଆଉ ମାନେ ଲାଟ୍ରିନ୍ ବାଥରୁମ୍ ପାଣିର ସୁବିଧା ପିଲାଙ୍କ ପାଇଁ ଏଇଆ କରାଯାଉ। ଆଜ୍ଞା, ଇଏ ହେଉଛି ବଡ଼ଚଣାର ବନ୍ଧପଲ୍ଲୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ ଦେଖିଲେ ନା? ପିଲାଙ୍କର ଅଭିଭାବକ ବି କହିଲେଣି, ଭାଇରେ ଏ ଭାଇ ଏମାନଙ୍କର ସତରେ ଆଜ୍ଞା, ଯଦି ମୋର ପିଲାଟା ବି ପଢିଥାନ୍ତା ମୁଁ ବି ଏତା କହିଥାନ୍ତି। ହଁ ଆଜ୍ଞା, ଏତେ ସବୁ କଥା ଦେଖିଲେ ପିଲା କହୁଛନ୍ତି ସ୍କୁଲ ଆସିବେନି, ଅଭିଭାବକ କହୁଛନ୍ତି ପିଲାକୁ ପାଠ ପଢିବାକୁ ପଠେଇବୁ ନା ମରିବାକୁ ପଠେଇବୁ। ହେଡ଼ି ଟିକେ ଜଣେ ଅଫିସରଙ୍କୁ ପଚାରେ ସେ କିସ କହୁଛନ୍ତି। ଯେମିତି ଖରା ଦିନେ ବିଲ ଫାଟି ପଡ଼େ ସେମିତି ଛାତ ଫାଟି ପଡ଼ୁଛି, ପିଲାମାନେ କହୁଛନ୍ତି ସ୍କୁଲ ଆସିବେନି, ଅଭିଭାବକ ମାନେ କହୁଛନ୍ତି ପିଲାକୁ ପାଠ ପଢିବାକୁ ପଠେଇବୁ ନା ମରିବାକୁ ପଠେଇବୁ। ଆର ଜଣେ ପିଲାମାନେ ବି କହିଲେଣି ଯଦି ସ୍କୁଲ ଠିକ ସେ ନ ଗଢିବ ସେ ଆକା ସ୍କୁଲ ଆସିବେନି, ଆପଣ ଏ ବାବଦରେ କ'ଣ କରୁଛନ୍ତି? ତାକୁ ଆଗାମୀ ଦିନରେ ସେ ଯାହା ସବୁ ସେଠି ସେ ବିଦ୍ୟାଳୟର ପ୍ରୋବ୍ଲେମ ଅଛି ତାକୁ ଆମେ ଆମ ଲେବୁଲ
ଖୁବ୍ ଶୀଘ୍ର ସମାଧାନ କରିବାର ବ୍ୟବସ୍ଥା କରିବେ। ନୂଆ ସ୍କୁଲ ନିର୍ମାଣ ପାଇଁ ସରକାରଙ୍କର ପଦକ୍ଷେପ ନିଶ୍ଚିତ ରହିବ। ତାପରେ ଆମେ ଯେଉଁ ମୋ ସ୍କୁଲ ଅଭିଯାନରେ ଆମେ ସ୍ଥାନୀୟ ଲୋକଙ୍କ ସହିତ ଭେଟିବୁ ଏବଂ ସେ ସଂସ୍ଥାରେ ପୁରେଇ ସେ ସ୍କୁଲକୁ ସରସୁନ୍ଦର କରିବା, ସେ ସ୍କୁଲର ପରିସ୍ଥିତି ପରିବେଶକୁ ସୁଦୃଢ଼ କରିବା। ବଢ଼ିଆ ସାର୍, ବଢ଼ିଆ ନକ ଆପଣ ପଦେ ପଦେ କଥାରେ ଟୋଟାଲ ଉପରେ ସମ୍ମାନ ଫାଇନାଲ କରିଦେବାର ଆଉ ଖାଲି କ୍ୟାମେରା ସାମ୍ନାରେ। ମୁଁ ଜାଣିଛି ଆପଣ କରିବେନି, କ'ଣ ପାଇଁ କହିଲେ ଯଦି କରିବାର ଥାଆନ୍ତା ବହୁତ ଦିନ ଆଗରୁ ଆଜ୍ଞା କରିଥାନ୍ତେ। ଆଉ ସ୍ଥାନୀୟ ଲୋକମାନଙ୍କ ସହିତ କନସଲ୍ଟ ଆପଣ କ'ଣ କରିବେ, ଆପଣ ପରା ଅର୍ଡ଼ର ଦେବା ନକ। ଦେଖାଯାଉ ଏଇ ସ୍କୁଲ ଆଗକୁ ଠିକ୍ ମରାମତି ହେଉଛି କି ନାହିଁ, ହେଲେ ପିଲାମାନଙ୍କ ଭବିଷ୍ୟତ ପିଲାମାନଙ୍କର ଜୀବନକୁ ନେଇକି ଯେଉଁ ଖେଳଟା ଖେଳୁଛନ୍ତି ଏଇଟା ଆଜ୍ଞା ବଡ଼ ବିଜାର ଖେଳଟା। ମୋତେ ଆକା ବିଲୁବୁଲୁ ଆକା ଲୋଭ ପାଉନି, ସତେ ମୋତେ ପୁରା ବିଜାର ନାଗିଆର।